ନମସ୍କାର ବନ୍ଧୁଗଣ। ବନ୍ଧୁଗଣ ଆପଣମାନେ ଦେଖୁଥିବେ କି ଇରାନ ଆଉ ଇସ୍ରାଏଲର ଯୁଦ୍ଧ ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ତ ବର୍ତ୍ତମାନ ସମ୍ପୂର୍ଣ୍ଣ ଦୁନିଆର ନଜର ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଉପରେ ଅଛି। କାରଣ ଏଇଟା ଏମିତି ଗୋଟିଏ ଜାଗା ଯାହା ଉପରେ ସମ୍ପୂର୍ଣ୍ଣ ବିଶ୍ୱ ନିର୍ଭରଶୀଳ। ତ ଯଦି ଏଠି ବି କିଛି ସମସ୍ୟା ହୁଏ ତେବେ ଏହାର ଡାଇରେକ୍ଟ ଇମ୍ପାକ୍ଟ ଗ୍ଲୋବାଲ ଇକୋନୋମି ଉପରେ ପଡ଼ିବ। ତ ଏହି ପରିସ୍ଥିତିକୁ ଦେଖି ଭାରତ ମଧ୍ୟ ନିଜର ଗୋଟେ ସ୍ୱତନ୍ତ୍ର ଅପରେସନକୁ ରିଆକ୍ଟିଭେଟ୍ କରିଛି। ତ ଭାରତ ନିଜର ଶକ୍ତିଶାଳୀ ୱାରସିପ୍ ଗୁଡ଼ିକୁ ଗଲ୍ଫ ଅଫ୍ ଓମାନ ଓ ଆରବ ସାଗରକୁ ପଠାଇ ସାରିଛି। ତ ଏଇ ଯେଉଁ ପଦକ୍ଷେପ କେବଳ ଫୁଏଲ ଟ୍ୟାଙ୍କର ଗୁଡ଼ିକୁ ସୁରକ୍ଷା ଦେବା ପାଇଁ ନିଆଯାଇଛି। ତ ଏବେ ପ୍ରଶ୍ନ ଉଠୁଛି, ଭାରତ କ'ଣ ପାଇଁ ଏହି ଯୁଦ୍ଧ ଭିତରକୁ ନିଜର ନୌସେନାକୁ ପଠାଉଛି? ଚାଲନ୍ତୁ ସମ୍ପୂର୍ଣ୍ଣ ବିଷୟଟିକୁ ଆଜି ଡିକୋଡ୍ କରିବା। ତ ବର୍ତ୍ତମାନ ଆମକୁ ବୁଝିବାକୁ ହେବ କି ଭାରତ ପାଇଁ ଏ ଷ୍ଟ୍ରେଟ୍ ଅଫ୍ ହର୍ମୁଜ କାହିଁକି ଜରୁରୀ। ତ ସତ କହିବାକୁ ଗଲେ ଭାରତର ଏନର୍ଜି ସିକ୍ୟୁରିଟି ପାଇଁ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ହେଉଛି ସବୁଠାରୁ ଗୋଟେ ବଡ଼ ଫ୍ୟାକ୍ଟର। କାରଣ ଆମ ଦେଶକୁ ଯେତିକି ବି କ୍ରୁଡ୍ ଅଏଲ୍ ଆସେ ତାହାର ପ୍ରାୟ 35% କେବଳ ଏହି ରାସ୍ତା ଦେଇ ଆସିଥାଏ। ତ କେବଳ ସେତିକି ନୁହେଁ, ଆମେ ଯେଉଁ ରୋଷେଇ ଗ୍ୟାସ୍ ବା ଏଲ୍ପିଜିର ପାଖାପାଖି 80% ଏହି ରୁଟ୍ ଉପରେ ହିଁ ଡିପେଣ୍ଡେଣ୍ଟ। ତ ଯଦି କୌଣସି ବି କାରଣରୁ ଏହି ଯୋଗାଣ ବନ୍ଦ ହୋଇଯାଏ ତେବେ ଭାରତର ଅବସ୍ଥା କ'ଣ ହେବ ଭାବିଲେ ଆଶ୍ଚର୍ଯ୍ୟ ଲାଗେ। ତ ଏଥିପାଇଁ ଭାରତ ଚାହୁଁଛି କି ଯେକୌଣସି ପରିସ୍ଥିତିରେ ଏହି ରୁଟ୍ଟା ସୁରକ୍ଷିତ ରହୁ। ତ ଆମର ଅଧିକାଂଶ ଶକ୍ତି ସମ୍ପଦ ଯେଉଁଗୁଡ଼ାକ ଗଲ୍ଫ ଅଞ୍ଚଳରୁ ଆସୁଛି, ତେଣୁ ଏହି ସବୁକୁ ଦେଖିକି ଆମେ ଚୁପ୍ ରହିପାରିବା ନାହିଁ। ତ ଯଦି ଆପଣ ଭାବନ୍ତୁ, ଯଦି ଏଲ୍ପିଜି ଆସିବା ବନ୍ଦ ହୋଇଯାଏ ତେବେ ଆପଣଙ୍କ ଘରେ ରୋଷେଇ ମଧ୍ୟ ବନ୍ଦ ହୋଇଯିବ। ତ ଏଇଟା କେବଳ ଗୋଟେ ଜିଓ ପଲିଟିକ୍ସ ନୁହେଁ, ତ ଏଇଟା ଆମ ସମସ୍ତଙ୍କ ଜୀବନ ସହିତ ଜଡ଼ିତ। ତାହେଲେ ବର୍ତ୍ତମାନ ସେଠାରେ ସ୍ଥିତି କ'ଣ ରହିଛି ଆସନ୍ତୁ ସେ ବିଷୟରେ ଜାଣିବା। ସ୍ଥିତି ଏବେ ଏମିତି ହେଇଛି କି ରିପୋର୍ଟ ଅନୁସାରେ ପ୍ରାୟ 12ଟାରୁ ଅଧିକ ଜାହାଜ ସେଠାରେ ଫସି ରହିଛନ୍ତି। ତ କ'ଣ ହେଇଛି, ସେମାନେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଦେଇ ପାର ହୋଇପାରୁନାହାନ୍ତି, ଯେଉଁଟାକି ଗୋଟେ ବଡ଼ ଚିନ୍ତାର ବିଷୟ। ତ ଶହ ଶହ ଭାରତୀୟ ସେଲର ବା ନାବିକଙ୍କ ଜୀବନ ମଧ୍ୟ ଏବେ ବିପଦରେ ଅଛି। ତ ଏଇ ଟ୍ୟାଙ୍କର ଗୁଡ଼ିକ ଆମ ଦେଶ ପାଇଁ ଆସୁଥିବା ଏଲ୍ପିଜି ଏବଂ ଅନ୍ୟାନ୍ୟ ଜରୁରୀ ସାମଗ୍ରୀ ନେଇକି ଆସୁଛନ୍ତି। ତ ଏଇ ଯେଉଁ ବିଳମ୍ବ କେବଳ ବ୍ୟବସାୟ ନୁହେଁ, ବରଂ ଦେଶର ଇକୋନୋମିକୁ ବା ଇକୋନୋମିର ଷ୍ଟାବିଲିଟିକୁ ବିଗାଡ଼ି ଦେଇପାରେ। ତ ଯଦି ସମୟ ଅନୁସାରେ ଏହି ସାମଗ୍ରୀ ପହଞ୍ଚିବ ନାହିଁ ତେବେ ବଜାରରେ ଦରଦାମ ହୁ ହୁ ହୋଇ ବଢ଼ିବ। ଆଉ ଆମେ ପ୍ରାୟତଃ ନ୍ୟୁଜ୍ରେ ଦେଖୁଛେ ଯେ କେବଳ ଯୁଦ୍ଧ ହେଉଛି, କିନ୍ତୁ ଏହାର ପ୍ରକୃତ ପ୍ରଭାବ ଏବେ ଦେଖିବାକୁ ମିଳିବ। ତ ଏବେ ପ୍ରଶ୍ନ ଉଠୁଛି, କ'ଣ ଆମ ସରକାର ଏହି ନାବିକମାନଙ୍କୁ ସୁରକ୍ଷିତ ଫେରାଇ ଆଣିପାରିବେ? ତ ବର୍ତ୍ତମାନ ଆସନ୍ତୁ ଜାଣିବା ଏହି ଯୁଦ୍ଧର ପ୍ରଭାବ ଆପଣଙ୍କ ରୋଷେଇ ଘର ଉପରେ କିପରି ପଡ଼ୁଛି। ତ ଆପଣ ହୁଏତ ଅନୁଭବ କରୁଥିବେ କି ବଜାରରେ ବର୍ତ୍ତମାନ କିଛିଟା ପରିବର୍ତ୍ତନ ଦେଖାଯାଇଛି। ବିଶେଷ କରି କମର୍ସିଆଲ ଗ୍ୟାସ୍ ବା ଏଲ୍ପିଜି କ୍ଷେତ୍ରରେ ଗୋଟେ ବଡ଼ ସମସ୍ୟା ସୃଷ୍ଟି ହୋଇଛି। ତ ଲୋକମାନେ ଏବେ ଭୟରେ ଅଧିକରୁ ଅଧିକ ଏଲ୍ପିଜି ବୁକ୍ କରିବା ଷ୍ଟାର୍ଟ କଲେଣି। ତ ଯେଉଁଠି ଦିନକୁ 55 ଲକ୍ଷ ଅର୍ଡର ଆସୁଥିଲା ଏବେ ସେଇଟା 75 ଲକ୍ଷରେ ପହଞ୍ଚିଛି। ତ ଏଇ ଯେଉଁ ପ୍ୟାନିକ୍ ବୁକିଂ ହେଉଛି ସେଥିପାଇଁ ଗୋଟେ ଆର୍ଟିଫିସିଆଲ କ୍ରାଇସିସ୍ ଷ୍ଟାର୍ଟ ହେଉଛି, ଯାହାଦ୍ୱାରା କଳାବଜାରୀ ମଧ୍ୟ ବଢ଼ୁଛି। ତେବେ ଏବେ ସରକାର ଚେଷ୍ଟା କରୁଛନ୍ତି କି ଜନସାଧାରଣଙ୍କ ପର୍ଯ୍ୟନ୍ତ ଗ୍ୟାସ୍ ଯେମିତି ପହଞ୍ଚିବାରେ ଅସୁବିଧା ନ ହେଉ। କିନ୍ତୁ ଯଦି ଏହି ଯୁଦ୍ଧଟି ଅଧିକ ଦିନ ଧରି ଚାଲେ ତେବେ ପରିସ୍ଥିତି ନିଶ୍ଚୟ ବିଗଡ଼ିବ। କିନ୍ତୁ ବର୍ତ୍ତମାନ କେବଳ ଗ୍ୟାସ୍ ନୁହେଁ, ପୁରା ସିପିଂ ସିଷ୍ଟମ ହିଁ ଭୁଷୁଡ଼ିବାକୁ ବସିଲାଣି। ତ ବନ୍ଧୁଗଣ, ବର୍ତ୍ତମାନର ସିପିଂ ସିଷ୍ଟମ ପୁରା ବ୍ରେକଡାଉନ୍ ହୋଇଯାଇଛି। ଆଉ ବଡ଼ ବଡ଼ ସିପିଂ କମ୍ପାନୀ ମଧ୍ୟ ନିଜ ନିଜ ଜାହାଜକୁ ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ଦେଇ ନେବାକୁ ଚାହୁଁନାହାନ୍ତି। ସେମାନେ ବର୍ତ୍ତମାନ ଏଇ ଯେଉଁ ରୁଟ୍ଟାକୁ ପୁରା ସସ୍ପେଣ୍ଡ କରିଦେଇଛନ୍ତି ଆଉ ନିଜର ଫ୍ରିକ୍ୱେନ୍ସିକୁ ମଧ୍ୟ କମାଇ ଦେଇଛନ୍ତି। ଆଉ ସବୁଠୁ ବଡ଼ ସମସ୍ୟା ହେଉଛି ଇନ୍ସୁରାନ୍ସ ବା ବୀମାକୁ ନେଇକି। କାରଣ କ'ଣ ହେଇଛି ନା, ଜାହାଜ ଉପରେ ଆକ୍ରମଣର ଭୟ ଥିବାରୁ ଇନ୍ସୁରାନ୍ସ ପ୍ରିମିୟମ ଏତେ ବଢ଼ିଯାଇଛି ଯେ ସିପମେଣ୍ଟ କଷ୍ଟ ବା ଅସମ୍ଭବ ହୋଇପଡ଼ୁଛି। ଆଉ କିଛି କମ୍ପାନୀ ତ ସିଧାସଳଖ ଇନ୍ସୁରାନ୍ସ ଦେବାକୁ ହିଁ ମନା କରିଦେଉଛନ୍ତି। ତ ଆପଣ ଭାବନ୍ତୁ ଯେ ବିନା ସୁରକ୍ଷା ଗ୍ୟାରେଣ୍ଟିରେ କିଏ ବା କୋଟି କୋଟି ଟଙ୍କାର ଜାହାଜକୁ ବିପଦକୁ ଠେଲିଦେବ। ତ ଏଇ ଯେଉଁ ସବୁ ସିଚୁଏସନରେ ସିପିଂ ଇଣ୍ଡଷ୍ଟ୍ରି ପୁରା ସ୍ଥାଣୁ ହୋଇଗଲାଣି। ତ ଯଦି ଜାହାଜ ଚଳାଚଳ ବନ୍ଦ ହୋଇଯିବ ତେବେ ପୁରା ବିଶ୍ୱ ବଜାରରେ ସାମଗ୍ରୀର ଅଭାବ ସୃଷ୍ଟି ହେବା ଥୟ। ତ ଏଇ ଯେଉଁ ଗୁରୁତର ସୃଷ୍ଟି ହୋଇଛି ତାହାକୁ ଦେଖି ଭାରତ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ପ୍ଲାନ୍ କରିଛି। ଆଉ ସେଇ ପ୍ଲାନ୍ଟି କ'ଣ ଆସନ୍ତୁ ଜାଣିବା। ତ ଏବେ ଭାରତ ସରକାର ପ୍ରାୟ ପାଖାପାଖି 1000 କୋଟି ଟଙ୍କାର ଗୋଟେ ୱାର୍ ରିସ୍କ ଇନ୍ସୁରାନ୍ସ ଫଣ୍ଡ କ୍ରିଏଟ୍ କରିଛନ୍ତି। ତ ଏହାର ଅର୍ଥ ହେଉଛି ଯଦି କୌଣସି ବି ଭାରତୀୟ ଜାହାଜ ଯୁଦ୍ଧ ଅଞ୍ଚଳ ଦେଇ ଯାଏ ଆଉ ତେବେ ତାକୁ ଭାରତ ସରକାର ବୀମା ସୁରକ୍ଷା ଦେବେ। ତ ଅନେକ ସମୟରେ ବିଦେଶୀ କମ୍ପାନୀମାନେ ସଙ୍କଟ ସମୟରେ ହାତ ଛାଡ଼ି ଦିଅନ୍ତି, କିନ୍ତୁ ବର୍ତ୍ତମାନ କ'ଣ ହେଇଛି ନା ଏହି ଫଣ୍ଡ ଦ୍ୱାରା ଆମ ବ୍ୟବସାୟୀମାନେ ନିର୍ଭୟରେ ଜାହାଜ ପଠାଇ ପାରିବେ। ତ ଏହା କେବଳ ଗୋଟେ ଟଙ୍କା ନୁହେଁ, ବରଂ ଗୋଟେ ପ୍ରକାରର ବ୍ୟାଙ୍କିଂ, ଯାହା ଆମ ଟ୍ରେଡକୁ ଚାଲୁ ରଖିବାରେ ସାହାଯ୍ୟ କରିବ। ତ ଆପଣ କ'ଣ ଭାବୁଛନ୍ତି, ଏଇ ଯେଉଁ 1000 କୋଟି ଟଙ୍କା ପର୍ଯ୍ୟାପ୍ତ ହେବ କି? ନା ନିଶ୍ଚିନ୍ତ ଭାବେ ଏଇଟା ଗୋଟେ ଆହୁରି ବି ଫଣ୍ଡ ଆବଶ୍ୟକ ପଡ଼ିବ। ତ ବର୍ତ୍ତମାନ ସରକାର ଚାହୁଁଛନ୍ତି କି ଆମର ଅର୍ଥନୈତିକ ଚକ ଯେମିତି ଅଟକି ନ ଯାଉ, ଯେପରିକି ତ ଏଇ ଯେଉଁ ପଦକ୍ଷେପ ଆମ ଏକ୍ସପୋର୍ଟ ଏବଂ ଇମ୍ପୋର୍ଟ ପାଇଁ ଗୋଟେ ଲାଇଫ୍ ଲାଇନ୍ ସଦୃଶ ହେବ। ତେବେ ବର୍ତ୍ତମାନ ଆମେ ଜାଣିବା ଭାରତର ବ୍ୟବସାୟ ଉପରେ ଏହାର କିପରି ପ୍ରଭାବ ପଡ଼ୁଛି। ତ ଭାରତ ପାଇଁ ଏବେ ଗୋଟେ ଦୋହରା ବିପଦ ଦେଖାଯାଇଛି। କ'ଣ ନା,
ଆମେ ପ୍ରାୟ $4 ବିଲିୟନ ଜିନିଷ ଗଲ୍ଫ କଣ୍ଟ୍ରିରୁ ରପ୍ତାନି କରୁ। ଆଉ ଏଥିରେ ଇଞ୍ଜିନିୟରିଂ ସାମଗ୍ରୀ, କପଡ଼ା ଆଉ କେମିକାଲ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଜିନିଷ ସାମିଲ ରହିଛି। କିନ୍ତୁ ସିପମେଣ୍ଟରେ ଡେରି ହେବା ଯୋଗୁଁ ବିଦେଶୀ କ୍ରେତାମାନେ ଏବେ ଅସନ୍ତୁଷ୍ଟ ହୋଇଗଲେଣି। ତ ସେମାନେ ଏହାର ବିକଳ୍ପ ଖୋଜିବା ଆରମ୍ଭ କରିଦେଲେଣି। ତ ଯଦି ବଜାର ଭାରତ ହାତରୁ ଖସିଯାଏ, ତେବେ ଭାରତ ବହୁତ ବଡ଼ ବଡ଼ କ୍ଷତି ସହିବ। ତ ଏହା ଫଳରେ ଭାରତର ଅନେକ ଶିଳ୍ପ ଆଉ କମ୍ପାନୀ ଗୁଡ଼ିକ ମଧ୍ୟ ବୋଝରେ ବୁଡ଼ିଯିବେ। ତ କ'ଣ ଆମେ ଆମର ବିଦେଶୀ ବଜାରକୁ ସୁରକ୍ଷିତ ରଖିପାରିବା? ନା ଏଇଠାରୁ ପୁରା ଗେମ୍‌ଟା ଚେଞ୍ଜ ହେଇଯିବ। କାରଣ କେବଳ ଏକ୍ସପୋର୍ଟ ନୁହେଁ, ଇମ୍ପୋର୍ଟ କ୍ଷେତ୍ରରେ ମଧ୍ୟ ସମାନ ଅବସ୍ଥା ବହୁତ ଶୋଚନୀୟ। ତ ବର୍ତ୍ତମାନ ଆସନ୍ତୁ ବୁଝିବା ଏହି ପରିସ୍ଥିତି ଆମ ପକେଟ୍ ଉପରେ କିପରି ଚଡ଼କ ପକାଇବ। ତ ବନ୍ଧୁଗଣ, ଅର୍ଥବ୍ୟବସ୍ଥାର ଏଇ ଯୋଉ ଗଣିତ ବହୁତ ଜଟିଳ। ତ ଯେତେବେଳେ ତେଲ ଦର ବଢ଼ିକି ରହେ ଏବଂ ଜାହାଜ ଭଡ଼ା ବୃଦ୍ଧି ପାଏ, ତେବେ ପରିମାଣ ଆପଣ ଜାଣିଛନ୍ତି। ତ ଭାରତରେ ଜିନିଷପତ୍ର ଦାମ ଆକାଶ ଛୁଆଁ ହେବାକୁ ଲାଗିବ। ଆଉ ଆମକୁ ଇମ୍ପୋର୍ଟ କରିବା ପାଇଁ ଅଧିକ ଡଲାର ଖର୍ଚ୍ଚ କରିବାକୁ ପଡ଼ିବ। ତ ଯାହାଦ୍ୱାରା କ'ଣ ହବ ନା, ଆମର କରେଣ୍ଟ ଆକାଉଣ୍ଟ ଡେଫିସିଟ୍ ବଢ଼ିବ ଆଉ ଟଙ୍କାର ମୂଲ୍ୟ କମିବ। ତ ରିପୋର୍ଟ ଅନୁସାରେ ପ୍ରାୟ $1 ମୂଲ୍ୟ $100 ପାଖାପାଖି ପହଞ୍ଚିପାରେ ବୋଲି ଆଶଙ୍କା କରାଯାଉଛି। ତ ଏହା ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଚେତାବନୀ। ଯଦି ଟଙ୍କା ଦୁର୍ବଳ ହେବ, ତେବେ ସବୁ ଜିନିଷ ମଧ୍ୟ ମହଙ୍ଗା ହୋଇଯିବ। ତ ଏବେ ଆମ ମଧ୍ୟବିତ୍ତ ପରିବାର ଏଇ ମହଙ୍ଗା ମାଡ଼ିକୁ କ'ଣ ସହିପାରିବେ? ତ ଏଇସବୁ ଆର୍ଥିକ ଯୁଦ୍ଧରୁ ବଞ୍ଚିବା ପାଇଁ ଭାରତକୁ କିଛି ନା କିଛି ଗୋଟେ କରିବାକୁ ହେବ। ତ ଏଇସବୁ ସମସ୍ୟା ଭିତରେ ଭାରତର ଜିଡିପି ଉପରେ ମଧ୍ୟ ଗୋଟେ କଳା ବାଦଲ ଘୋଟି ଆସିଲାଣି। ତ ବର୍ତ୍ତମାନର ଏଇ ଯୋଉ ଜିଓପଲିଟିକାଲ ଟେନସନ୍, ଏଇଟା କେବଳ ବର୍ଡରରେ ନୁହେଁ, ବରଂ ଦେଶର ବଜାରକୁ ମଧ୍ୟ ଖାଲି କଲାଣି। ତ ଆମର ଯୋଉ ଫରେକ୍ସ ରିଜର୍ଭ ବା ବିଦେଶୀ ମୁଦ୍ରା ଭଣ୍ଡାର ଥିଲା, ସେଇଟା ଗତ ବର୍ଷର ସବୁଠାରୁ ବଡ଼ ହ୍ରାସ ଦେଖାଯାଇଛି। ତ ଏହାପରେ ଶିଳ୍ପ କ୍ଷେତ୍ରରେ କଞ୍ଚାମାଲର ଅଭାବ ଆଉ ଅଧିକ ଖର୍ଚ୍ଚ ଯୋଗୁଁ ଗୋଟେ ସ୍ଲୋ ଡାଉନ୍ ମଧ୍ୟ ଆରମ୍ଭ ହୋଇଗଲାଣି। ତ ଏହାର ସିଧାସଳଖ ପ୍ରଭାବ ଆମ ଦେଶର ଜିଡିପି ଗ୍ରୋଥ ଉପରେ ପଡ଼ିବ। ତ କ'ଣ ହେଉଛି ନା, ବ୍ୟବସାୟ କମିଲେ ଟିକସ ଆଦାୟ ମଧ୍ୟ କମିଯିବ, ଯାହାକି ବିକାଶ କାର୍ଯ୍ୟକୁ ପ୍ରଭାବିତ କରିବ। ତ ଏସବୁକୁ ଆଭଏଡ୍ କରିବା ପାଇଁ ସରକାର ଚେଷ୍ଟା କରୁଛନ୍ତି କି ଯେ ପରିସ୍ଥିତିକୁ କୌଣସି ପ୍ରକାରରେ ମଧ୍ୟ ନିୟନ୍ତ୍ରଣକୁ ଅଣାଯାଉ। ଆଉ ପ୍ରଶ୍ନ ହେଉଛି ଯେ ଆମେ କ'ଣ ଏହି ଗ୍ଲୋବାଲ ସଙ୍କଟ ମଧ୍ୟରେ ନିଜକୁ ସୁରକ୍ଷିତ ରଖିପାରିବା? ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ, କିନ୍ତୁ ଭାରତ ହାର ମାନିବା ଶିଖିନାହିଁ। ଆସନ୍ତୁ ଦେଖିବା ଭାରତୀୟ ନୌସେନା ଏହି ମଧ୍ୟାହ୍ନକୁ କିପରି ଓହ୍ଲାଇଛି। ତ ଏବେ ଆସନ୍ତୁ ଜାଣିବା ଭାରତୀୟ ନୌସେନାର ଅସଲ ପାୱାର ଉପରେ। ତ ଭାରତ ପ୍ରାୟ 6ଟାରୁ ଅଧିକ ଆଧୁନିକ ୱାରସିପ୍ ଏହି ଅଞ୍ଚଳରେ ଡିପ୍ଲୟ କଲାଣି। ଏହା ସହିତ ଅନେକ ସପୋର୍ଟ ଭେସେଲ ମଧ୍ୟ ରହିଛନ୍ତି, ଯେଉଁମାନେ ପରିସ୍ଥିତି ଉପରେ ନଜର ରଖିଛନ୍ତି। ଆଉ ଆମର ନୌସେନା ବର୍ତ୍ତମାନ ଭାରତୀୟ ପତାକା ଲାଗିଥିବା ସବୁ ଜାହାଜ ଗୁଡ଼ିକୁ ସୁରକ୍ଷା ଦେଉଛି। ତ ଏହାର ଉଦ୍ଦେଶ୍ୟ ହେଉଛି ଆମ ସିପମେଣ୍ଟ ଯେମିତି କୌଣସି ଆକ୍ରମଣର ଶିକାର ନ ହେବ। ଆଉ ଦରକାର ପଡ଼ିଲେ ଆହୁରି ବି ଶକ୍ତିଶାଳୀ ଜାହାଜ ପଠାଇବାକୁ ସରକାର ସଂକେତ ଦେଇଛନ୍ତି। ତ ଏହାଦ୍ୱାରା କ'ଣ ହେଉଛି ନା, ନାବିକମାନଙ୍କ ମଧ୍ୟରେ ଗୋଟେ ଆତ୍ମବିଶ୍ୱାସ ବଢ଼ିଛି। ଆଉ ଆମ ନୌସେନାର ୱାରସିପ୍ ଗୁଡ଼ିକ କେତେ ଶକ୍ତିଶାଳୀ ତାର ମଧ୍ୟ ଗୋଟେ ସଂକେତ ଦିଆଯାଉଛି। ତ ସେମାନେ ଯେକୌଣସି ପରିସ୍ଥିତିର ମୁକାବିଲା କରିବାକୁ ସକ୍ଷମ ଅଟନ୍ତି। କିନ୍ତୁ ଏହି ମିଶନକୁ ସରକାର ଗୋଟିଏ ଖାସ ନାମ ଦେଇଛନ୍ତି, ଯାହାର ନାଁ ହେଉଛି ଅପରେସନ ସଂକଳ୍ପ। ଅପରେସନ ସଂକଳ୍ପ। ତ 2019 ମସିହାରେ ଯେତେବେଳେ ସମୁଦ୍ରରେ ଡକାୟତି ଏବଂ ଆକ୍ରମଣ ବଢ଼ିଥିଲା, ତ ସେତେବେଳେ ଏହି ଅପରେସନକୁ ଲଞ୍ଚ କରାଯାଇଥିଲା। ଆଉ ଏବେ 2026ରେ ପୁଣି ଏହାକୁ ରିଆକ୍ଟିଭେଟ୍ କରାଯାଉଛି। ତ ଗତ କିଛି ବର୍ଷ ମଧ୍ୟରେ ଏହି ଅପରେସନ ଜରିଆରେ 500ରୁ ଅଧିକ ଜାହାଜକୁ ସୁରକ୍ଷିତ ଭାବେ ଗନ୍ତବ୍ୟ ସ୍ଥଳରେ ପହଞ୍ଚାଇଛି। ତ ଏହା କେବଳ ଗୋଟିଏ ଏସ୍କର୍ଟ ନୁହେଁ, ବରଂ ଶତ୍ରୁଙ୍କୁ ଗୋଟିଏ କଡ଼ା ବାର୍ତ୍ତା। ତ ଭାରତ ନିଜର ନ୍ୟୁଟ୍ରାଲିଟି ବା ନିରପେକ୍ଷତା ବଜାୟ ରଖିବା ସହ ନିଜ ସ୍ୱାର୍ଥର ସୁରକ୍ଷା କରୁଛି। ତ ଆପଣଙ୍କୁ କ'ଣ ଲାଗୁଛି, ଅପରେସନ ସଂକଳ୍ପ କ'ଣ ଯଥେଷ୍ଟ ପ୍ରଭାବଶାଳୀ ହୋଇପାରିବ? ତ ସମ୍ପୂର୍ଣ୍ଣ ସୁରକ୍ଷା ଦେବା ହୁଏତ ସମ୍ଭବ ନୁହେଁ, କିନ୍ତୁ ଏଇଟା ଗୋଟିଏ ବଡ଼ ସାହସ, ଯୋଉଟାକି ଭାରତର ବଢ଼ୁଥିବା ସାମରିକ ଶକ୍ତିର ଗୋଟେ ବଡ଼ ଉଦାହରଣ। ଏହି ମିଶନଟା ଯେତିକି ଇମ୍ପୋର୍ଟାଣ୍ଟ, ସେତିକି ବିପଜ୍ଜନକ ମଧ୍ୟ, କାରଣ ଏଠାରେ ଗୋଟେ ବଡ଼ ରିସ୍କ ରହିଛି। ଯଦି ଇରାନ ଭୁଲବଶତଃ ଭାରତୀୟ ୱାରସିପ୍‌କୁ ଆମେରିକାର ଜାହାଜ ବୋଲି ଆଟାକ୍ କରିଦିଏ, ତାହେଲେ ଏମିତି ଗୋଟେ ବଡ଼ ଧରଣର ଯୁଦ୍ଧ ହୋଇଯିବ, ଯାହା ଆମେ ଚାହୁଁନାହୁଁ। ତ ଭାରତ ସବୁବେଳେ ଶାନ୍ତି ଆଉ ନିରପେକ୍ଷତାକୁ ସମ୍ମାନ ଦେଇ ଆସିଛି। ତ କିନ୍ତୁ ଆମ ଜାହାଜ ଉପରେ ଯଦି ବି କିଛି ଆଞ୍ଚ ଆସେ, ତେବେ ସ୍ଥିତି ବଦଳିଯିବ। ଆଉ ଆମକୁ ଆମେରିକା ଏବଂ ଇରାନ ଉଭୟଙ୍କ ସହିତ ସମ୍ପର୍କ ସନ୍ତୁଳିତ ରଖିବାକୁ ହେବ। ତ ଏହା ଗୋଟିଏ ଜିଓପଲିଟିକାଲ ଚେସ୍ ବୋର୍ଡ ଭଳି, ଯେଉଁଠିକି ପ୍ରତିଟି ପଦକ୍ଷେପ ଚିନ୍ତା କରି ନେବାକୁ ପଡ଼ିବ। ତ ଏଇଟା କେବଳ ଭାରତ ନୁହେଁ, ବରଂ ଦୁନିଆର ସବୁ ବଡ଼ ଦେଶ ମଧ୍ୟ ନିଜ ନିଜର ୱାରସିପ୍‌କୁ ସେଠାକୁ ପଠାଇଲେଣି। ଆମେରିକା, ଫ୍ରାନ୍ସ ଏବଂ ୟୁକେ ଭଳି ଦେଶ ମଧ୍ୟ ନିଜ ନିଜର ସିପମେଣ୍ଟକୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ଆଉ ଆଶ୍ଚର୍ଯ୍ୟର କଥା ହେଉଛି, ପାକିସ୍ତାନ ମଧ୍ୟ ନିଜର ଜାହାଜ ପଠାଇବା ଆରମ୍ଭ କଲାଣି। ତ ଏହିସବୁ ଘଟଣାରୁ ଗୋଟିଏ କଥା ସ୍ପଷ୍ଟ ଯେ ବ୍ୟବସାୟିକ ରୁଟ୍ ଗୁଡ଼ିକ ଏବେ ସୁରକ୍ଷିତ ନାହାନ୍ତି। ଆଉ ସବୁଠାରେ ଏବେ କେବଳ ସେନା ଏବଂ ଅସ୍ତ୍ରଶସ୍ତ୍ରର କାରବାର ଚାଲିଛି। ଆଉ ଟ୍ରେଡ୍ ରୁଟ୍ ଗୁଡ଼ିକର ଯୋଉଟା ମିଲିଟାରାଇଜେସନ ହେଲା, ତା ଦ୍ୱାରା ଯୁଦ୍ଧର ସମ୍ଭାବନା ଆହୁରି ବଢ଼ିଗଲା। ତ ଦୁନିଆ ଏବେ ଗୋଟେ ବଡ଼ ଯୁଦ୍ଧ ଆଡ଼କୁ ହିଁ ଗତି କରୁଛି। ଆଉ ସମୁଦ୍ରରେ ଏତେ ସଂଖ୍ୟାର ଯୁଦ୍ଧ ଜାହାଜ ରହିବା କେବେ ବି ଗୋଟେ ଭଲ ଲକ୍ଷଣ ନୁହେଁ।
ତ ଆମେ ଆଶା କରିବା କି ଏ ପରିସ୍ଥିତି ଭବିଷ୍ୟତକୁ ନ ବିଗିଡୁ। ତ ବର୍ତ୍ତମାନ ଆସନ୍ତୁ ଜାଣିବା ତେଲ ଦର ଓ ଅନ୍ଧକାର ଭବିଷ୍ୟତ। କାରଣ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ତେଲ ଦର କେତେ ଥିଲା? ପ୍ରାୟ ତେଲ ଦର $60 ଥିଲା। ଆଉ ଏବେ ବଢି ବଢି ପ୍ରାୟ $110 ପାର କରିସାରିଲାଣି। ଆଉ ତେଲ ଦର ଯେତିକି ବଢିବ ଭାରତର ଅର୍ଥବ୍ୟବସ୍ଥା ସେତିକି କଷ୍ଟ ସହିବ। ତ ପରିସ୍ଥିତି ଯଦି ଏମିତି ରୁହେ ତେବେ ପେଟ୍ରୋଲ ଆଉ ଡିଜେଲ ଦାମ ମଧ୍ୟ ନିୟନ୍ତ୍ରଣ ବାହାରକୁ ଚାଲିଯିବ। ଆଉ ଦେଶରେ ମାଲ ପରିବହନ ଖର୍ଚ୍ଚ ବଢିଲେ ପନିପରିବା ଠାରୁ ଆରମ୍ଭ କରି ସବୁକିଛି ସ୍କାଇ ରକେଟ୍ ବା ମହଙ୍ଗା ହେଇଯିବ। ତ ଆମକୁ ଏବେ ରୁଷିଆ କିମ୍ବା ଅନ୍ୟ ଦେଶରୁ ବିକଳ୍ପ ତେଲ ଆଣିବାକୁ ଚେଷ୍ଟା କରିବାକୁ ହେବ। ଆଉ ଭାରତ ସମ୍ପୂର୍ଣ୍ଣ ଭାବେ ଗଲ୍ଫ କଣ୍ଟ୍ରି ଉପରୁ ନିର୍ଭରଶୀଳତା କମେଇବା ଦରକାର। ଆଉ ଏହାର ବିକଳ୍ପ ଚିନ୍ତା କରିବା ମଧ୍ୟ ଦରକାର। ତ ଏଇଟା ଗୋଟେ ଲଙ୍ଗ ଟର୍ମ ଯୋଜନା, କିନ୍ତୁ ବର୍ତ୍ତମାନ ପାଇଁ ସ୍ଥିତି ଅତ୍ୟନ୍ତ ଭୟଙ୍କର। ତ ଏହି ସମସ୍ତ ବିଷୟକୁ ନେଇ ଶେଷରେ କଣ ନିଷ୍କର୍ଷ ବାହାରୁଛି ଆସନ୍ତୁ ଜାଣିବା। ତ ଆସନ୍ତୁ ଜାଣିବା ଭାରତ ନିଜର ସ୍ୱାର୍ଥ ରକ୍ଷା ପାଇଁ କଣ କଣ କରୁଛି। ତ ସ୍ୱାର୍ଥ ରକ୍ଷା ପାଇଁ ସେ ୱାରସିପ୍ ମୁତୟନ କରିବା ହେଉ କିମ୍ବା 1000 କୋଟିର ଗୋଟେ ଇନ୍ସୁରାନ୍ସ ଫଣ୍ଡ, ଭାରତ ସବୁ ଶକ୍ତି ଲଗାଇ ଦେଇଛି। କିନ୍ତୁ ଏହି ଯୁଦ୍ଧ ଯେତେ ଶୀଘ୍ର ଶେଷ ହେବ ସେତେ ଦୁନିଆ ପାଇଁ ମଙ୍ଗଳ। ତ ଆଗାମୀ ଦିନରେ ପରିସ୍ଥିତି କେଉଁ ମୋଡ଼ ନେଉଛି ତାହା ଉପରେ ଆମର ନଜର ରହିବ। ଆଉ ଭାରତୀୟ ନୌସେନା ସେଠାରେ ରହିବା ଦ୍ୱାରା କଣ ପରିବର୍ତ୍ତନ ଆସୁଛି ସେଇଟା ମଧ୍ୟ ଆମେ ଦେଖିବା। ତ ଏହା ଉପରେ ଆପଣଙ୍କ ମତାମତ କଣ କମେଣ୍ଟ ବକ୍ସରେ ଜଣାନ୍ତୁ। ଜୟ ଜଗନ୍ନାଥ।